ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ରାଜ୍ୟରେ 10 କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଆଉ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଅର୍ଦ୍ଧଶତକ ଛୁଇଁଲା ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବା ହାଫ୍ ସେଞ୍ଚୁରି ମାରିଛି କରୋନା ଓଡ଼ିଶାରେ। ତେବେ ଆପଣମାନେ ଯେମିତି ଜାଣିଥିବେ, ଗତକାଲି ରାତିରେ ନ୍ୟୁଜ୍ ଆସି ପହଞ୍ଚିଲା କି 10 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟବାସୀ ବହୁତ ଖୁସି ହୋଇଯାଇଥିଲେ, ଏକାଥରେ 10 ଜଣ ସୁସ୍ଥ ହେବା କିଛି କମ୍ ବଡ଼ କଥା ନୁହଁ। ଆଉ ଏହା ନେଇ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଖୁସି ଜାହିର କରିଥିଲା। କିନ୍ତୁ ଏହାର କିଛି ସମୟ ପରେ ଆଉ 2 ଜଣ କରୋନା ଆକ୍ରାନ୍ତଙ୍କର ଖବର ଆସି ପହଞ୍ଚିଲା ଏବଂ ରାଜ୍ୟରେ ଅର୍ଦ୍ଧ ଶତକ ଛୁଇଁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପୁଣି ଓଡ଼ିଶାରେ 2 କରୋନା ଆକ୍ରାନ୍ତ ଚିହ୍ନଟ, ୱେବସାଇଟ୍ରେ ସ୍ୱାସ୍ଥ୍ୟ ବିଭାଗ ଦେଲା ସୂଚନା। ତେବେ ଗତକାଲି 298 ସାମ୍ପଲ୍ ଟେଷ୍ଟ ହୋଇଥିଲା, ସେଥିମଧ୍ୟରୁ 296 ନେଗେଟିଭ୍ ଆସିଥିବା ବେଳେ 2 ପଜିଟିଭ୍ ଆସିଛି। ତେବେ ପଜିଟିଭ୍ 2 ଜଣ କେଉଁ ଅଞ୍ଚଳର ତାହା ସ୍ପଷ୍ଟ କରିନାହାନ୍ତି ସ୍ୱାସ୍ଥ୍ୟ ବିଭାଗ। ଆଉ କିଛି ସମୟ ମଧ୍ୟରେ ଏହାର ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନଙ୍କ ପାଖରେ ଆମେ ରଖିବୁ। ତେବେ ଆସନ୍ତୁ ଜାଣିବା 10 ଜଣ ସୁସ୍ଥ ହୋଇଛନ୍ତି ରାଜ୍ୟରେ ସେମାନଙ୍କ ବିଷୟରେ। ତେବେ 5 ଜଣ ଏଥିମଧ୍ୟରେ ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱରର 5 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 2 ଜଣ ଭଦ୍ରକର କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ କଟକ, ଯାଜପୁର ଆଉ ପୁରୀରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ସାରା ରାଜ୍ୟରେ 10 ଜଣ ଏକା ସହିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏହା ଥିଲା କରୋନାକୁ ନେଇ ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସାର୍ ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ବାଏ ବାଏ।